କିଛି ଦିନ ତଳେ ବିଜେପି ବନ୍ଧୁମାନଙ୍କୁ ମୁଁ କହିଥିଲି, କାଚ ଘର ଭିତରେ ରହି ଅନ୍ୟ ଉପରକୁ ଟେକା ଫୋପାଡ଼ ନାହିଁ। ସେମାନେ ଫୋପାଡ଼ିଥିଲେ, ତାଙ୍କ କାଚ ଘର ଭାଙ୍ଗିଥିଲା, ଆଜି ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି। ବିଜେପି ଦଳର 2 ଜଣ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାବରେ ବିଜେପି ଦଳ ଦୁର୍ବଳ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଖାଲି ମୁଁ କହୁନାହିଁ, ସେଇ ଦଳର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଗଣମାଧ୍ୟମକୁ କିଛି ଦିନ ତଳେ କହିଥିଲେ, ଯଦି ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଇସ୍ତଫା ଦେବେ ବିଜେପି ଦଳରୁ, ତାହେଲେ ଦଳର କ୍ଷତି ହେବ। ଅତଏବ ବିଜେପି ଦଳର ବରିଷ୍ଠ ନେତାମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଦଳର କ୍ଷତି ହେଇଛି। ସେହି ସମୟରେ ଆମକୁ ଦେଖିବାକୁ ହେବ, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ବିଜେପି ଦଳର ବରିଷ୍ଠ ନେତାମାନେ ଦଳ ଛାଡ଼ି ଚାଲି ଯାଉଛନ୍ତି। ସମୁଦ୍ରରେ ଯାଉଥିବା ଜାହାଜ ଯେତେବେଳେ ବୁଡ଼ିଯିବାକୁ ହୁଏ, ସେହି ସମୟରେ ପ୍ରଥମରେ ତାର ଗନ୍ଧ ପାଆନ୍ତି ମୂଷାମାନେ ଏବଂ ଜାହାଜ ଛାଡ଼ି ସେମାନେ ଚାଲିଯାଆନ୍ତି। ଆଜି ଠିକ୍ ସେଇ ଅବସ୍ଥା ହେଇଛି। ବିଜେପି ଦଳ ସାରା ଭାରତବର୍ଷରେ ନିଶ୍ଚିହ୍ନ ହେବା ପାଇଁ ଆରମ୍ଭ ହେଲାଣି। ଅତଏବ ବରିଷ୍ଠ ନେତାମାନେ ସେ ଦଳ ଛାଡ଼ି ଚାଲିଯାଉଛନ୍ତି।